ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଅମୃତସରରେ ନଭେମ୍ବର ଠାରୁ ନେଇକି ଫେବୃଆରୀ ପର୍ଯ୍ୟନ୍ତ ବହୁତ ହି ଥଣ୍ଡା କହିଲେ ନ ସରେ। ତ ଶୀତ ଦିନରେ ଏଠିକାର ବାସିନ୍ଦା ଏଇ ଜୁସ୍ଟାକୁ ସମସ୍ତେ ବନେଇକି ପିଅନ୍ତି। ତ ଏ ଜୁସ୍ର ଫାଇଦା କହିଲେ ନ ସରେ। ଆପଣଙ୍କର ସ୍କିନ୍ ଗ୍ଲୋଇଂ ଠାରୁ, ଚୁଟି ଝଡ଼ିବା ଠାରୁ, ଭିଟାମିନ୍ସ ଯେମିତିକି କ୍ୟାଲସିୟମ୍, ଆଇରନ୍ସ, ହିମୋଗ୍ଲୋବିନ୍, ପ୍ରୋଟିନ୍ ଯାହା ବି ସବୁ କମି ତା ଏ ଜୁସ୍ ପିଇଲେ ଅଭାବ ପୂରଣ ହେବ। ତା ସହିତ ଅନେକ ଫାଇଦା ଅଛି। ମୁଁ ଏଇଟା ଇନଟେକ୍ କରିକି ମୋର ଫାଇଦା ମୁଁ ଜାଣିଛି। ଏଇଟା ଖାଲି ପେଟରେ ସକାଳୁ ପିଇ ନେବେ। ମୁଁ ପିଇ ସାରି ଫାଇଦା ଅନୁଭବ କଲା ପରେ ମୋ ପିଲାମାନଙ୍କୁ ସପ୍ତାହରେ ଥରେ କିମ୍ବା ଦୁଇଥର ନିହାତି ମୁଁ ଦିଏ। ତ ଏ ହେଲ୍ଦି ଜୁସ୍କୁ ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍, ଆସନ୍ତୁ ଜାଣିବା। ହାଫ୍ ଗାଜରକୁ କଟ୍ କରି ନେଇଛି, ଦୁଇଟା ଆମଲାକୁ ବି କଟ୍ କରି ନେଇଛି, 8ରୁ 10 କଢ଼ି ପତ୍ତା, ଛୋଟ ଛୋଟ ପୋଦିନା ପତ୍ତା, ସେଇଟା ଶୀତ ଦିନେ ବହୁତ ହି ଛୋଟ ଛୋଟ ଗଛ ମରିଯାଇଥିଲା ସବୁ, ତିନିଟା ରସୁଣ କୋଲା, କଞ୍ଚା ହଳଦୀ, ଦେଶୀ ହଳଦୀ ଆମର, 1 ଇଞ୍ଚ ଅଦା, 7ରୁ 8 ପାଳଙ୍ଗ ପତ୍ର, ସ୍ପ୍ରିଙ୍ଗ ଓନିଅନ୍ ତ ତାର ପତ୍ର, ତା ସହିତ 1/4 ବିଟରୁଟ୍। ଆ ସାଙ୍ଗରେ ବି ଆପଣମାନେ ଆଉ ବି କିଛି ବି ଆଡ଼୍ କରିପାରିବେ। ତ ହାଲକା ଲୁଣ ସ୍ୱାଦ ଅନୁଯାୟୀ, ପାଣି ଆଡ଼୍ କରିବି। ପାଣି ଆଡ଼୍ କରି ତାକୁ ଗୋଟେ ବହଳିଆ ପେଷ୍ଟ ବନେଇ ନେବି। ମୋ ପାଖରେ ତ ବଡ଼ ଛଣାଟା ନାହିଁ ଯେଉଁଟା ଛାଣି ହେବ, ତ ମୁଁ ଚା ଛଣାରେ ମୁଁ ତାକୁ ଛାଣି ନେବି। ଫାଷ୍ଟ ଗୋଟେ ପେଷ୍ଟ ବନେଇ ନେଉଛି। ଆକୁ ଗୋଟେ ପେଷ୍ଟ ବନେଇ ନେଲି। ପେଷ୍ଟଟା ବହଳିଆ ହେଲା, ତା ଦେହରେ ଆଉ କିଛି ପାଣି, ଯେମିତି 1 କପ୍ ଭଳିଆ ପାଣି ଆଡ଼୍ କରିଦେଇ ତାକୁ ହାଲକା ହାଲକା ଚା ଛଣାରେ ଢାଳିଲି ଆଉ ଚାମଚ ସାହାଯ୍ୟରେ ମୁଁ ଦାବିଲି। ଖଦଡ଼ାଟା ଆରାମସେ ବାହାରି ଆସିଲା ଆଉ ଜୁସ୍ଟା ତଳକୁ ପଳେଇଲା, ମାନେ କଟୋରୀରେ ରହିଗଲା। ବହୁତ ହି ବଢ଼ିଆ ଜୁସ୍, ଟେଷ୍ଟି। ଆପଣ ଆ ଦେହରେ ଲେମ୍ବୁ ବି ଆଡ଼୍ କରିପାରିବେ ଆଉ ଆ ଦେହରେ ଆପଣ ଇଏ ଲେମ୍ବୁ ଲାଷ୍ଟରେ ଆଡ଼୍ କରିବେ। ଆପଣ ଆ ଦେହରେ ଗ୍ରାଇଣ୍ଡ କଲାବେଳେ ଅନାର, ନହେଲେ ଅରେଞ୍ଜ, ଆଉ କିଛି ବି ଲକି ଯାହା ବି ଆଡ଼୍ କରିକି ପିଇବେ। ଦେହ ପାଇଁ ତ ସ୍ୱାସ୍ଥ୍ୟପ୍ରଦ, ଯାହା ବି ଆଡ଼୍ କରି ପିଇପାରିବେ। ଟେଷ୍ଟ ବଢ଼ିବା ପାଇଁ ଆମଚୁର ପାଉଡ଼ର, ନହେଲେ ଚାଟ୍ ମସଲା, କାଲି ମିର୍ଚ ପାଉଡ଼ର, ଲେମ୍ବୁ କିଛି ବି। ମୁଁ କେବଳ ଲୁଣ ଆଡ଼୍ କରିକି, ହାଲକା ଲୁଣ ଆଡ଼୍ କରିକି ପିଇ ନେଇଛି। ମୋତେ ବହୁତ ହି ଟେଷ୍ଟି ଲାଗିଛି। ଆଉ ତା ସହିତ ବଡ଼ି ଆକ୍ଚୁଆଲି ଆମର ଶୀତ ଦିନରେ ବହୁତ ହି ଶୁଷ୍କା ହେଇଯାଏ। ପ୍ରାୟତଃ ଲୋକ ଅତିରିକ୍ତ ଶୀତରୁ ବଞ୍ଚିବା ପାଇଁ ପାଣି ହିଁ କମ୍ ଇନଟେକ୍ କରନ୍ତି। ସେଥିପାଇଁ ଏ ଜୁସ୍ଟା ବଡ଼ିକୁ ଯିବା ନିହାତି ଜରୁରୀ। ଆଉ ବଡ଼ିରେ ଏତେ ଏନର୍ଜି, ତା ସହିତ ବଡ଼ିର ଏତେ ଫାଇଦା ଯେ କୁହନ୍ତୁନି, କହିଲେ ନ ସରେ। ଆପଣ ନିଜେ ୟୁଜ୍ କଲେ ଜାଣିପାରିବେ ଆର କେତେ ଫାଇଦା। ତ ମୁଁ ବି ଜାଣିନଥିଲି। ଯେତେବେଳେ ଫାଷ୍ଟ ୟୁଜ୍ କଲି, ଟିକେ ଅଲଗା ଟାଇପ୍ର ଲାଗିଲା। ତାପରେ 2ରୁ 3 ଥର ଯେତେବେଳେ ୟୁଜ୍ କଲି, ମୋତେ ହିଁ ଫରକ ପଡ଼ିଲା। ସପ୍ତାହରେ ଥରେ କି ଦୁଇଥର ନିହାତି ତାକୁ ଏମିତି ବନେଇକି ପିଅନ୍ତୁ ଆଉ ଘରେ ସମସ୍ତଙ୍କୁ ବି ଦିଅନ୍ତୁ। ବହୁତ ହି ପିଲାଠୁ ବଡ଼ ଯାକେ ସମସ୍ତେ ପିଇବେ। ଦେହ ପାଇଁ ବହୁତ ହି ଲାଭଦାୟକ, ସ୍ୱାସ୍ଥ୍ୟପ୍ରଦ, ହେଲ୍ଦି ଜୁସ୍। ଆଉ ବାହାରରେ ତ କିଏ କେତେ ପ୍ରକାର କେଉଁ ଟାଇପ୍ର ପାଣି ମିଶାଉଛି। ଆମେ ଘରେ ବନେଇକି ଏମିତି ପିଇଲେ ଅସୁବିଧା କ'ଣ? ଘରର ମାନେ ଆର ସବୁ କିଛି ଜିନିଷ ଗୁଡ଼ାକ ଆମ ଦେହ ପାଇଁ ସ୍ୱାସ୍ଥ୍ୟପ୍ରଦ। ଅଦା ଠାରୁ ନେଇକି, ଦେଶୀ ହଳଦୀ ଠାରୁ ନେଇକି, ଗାଜର ଠାରୁ ନେଇକି, ପାଲକ ଠାରୁ ନେଇକି, ପାଲକଟା ଆମର ରହିଗଲା ଗ୍ରୀନ୍ ସବଜି, ଆଉ ସବୁ ପତ୍ତା ରହିଗଲା ଇମ୍ୟୁନିଟି ବୁଷ୍ଟ କରିବା ପାଇଁ, ମିଣ୍ଟ ଠାରୁ ନେଇକି ଆଉ କଡ଼ିପତ୍ତା ଠାରୁ ନେଇକି ସବୁ କିଛି ଦେହ ପାଇଁ ଏତେ ଲାଭଦାୟକ ଯେ ଆପଣ ଥରେରୁ ଦୁଇଥର ପିଇଲେ ଜାଣିପାରିବେ। ମୋ ଦେହ ଆକ୍ଚୁଆଲି ଖରାପ ହେଇଯାଇଥିଲା, ସେଥିପାଇଁ ୟାକୁ ମୁଁ ପିଇକି ମୁଁ ହିଁ ନିଜେ ତାକୁ ଲାଭଦାୟକ ଅନୁଭବ କରିଛି। ମୁଁ ଖାଲି ପେଟରେ ହିଁ ୟାକୁ ନିଏ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ସପ୍ତାହରେ ଥରେ, ମନେ ରଖିବେ, ଆକୁ ଖାଲି ପେଟରେ ହିଁ ପିଇବେ। ଇଏ ହେଇଗଲା ମୋର ଖାଲି ପେଟରେ ଜୁସ୍ ପିଇବା ପାଇଁ। ତାପରେ ବ୍ରେକଫାଷ୍ଟ ରେଡ଼ି କରିଛି ଆଜି ପୋଡ଼ ପିଠା। ଶୀତ ଦିନେ ତ ପିଠାପଣା କାହାକୁ ନ ଭଲ ଲାଗେ? ଆହା, ସମସ୍ତଙ୍କର ପ୍ରିୟ। ତ ମୁଁ ପୋଡ଼ ପିଠା କରିଥିଲି, କେବେଠାରୁ କରିନଥିଲି। ତ ଏଇଟା ହେଉଛି ଲକିରେ ବନେଇଛି। ଆ ଦେହରେ ଆଡ଼୍ କରିଛି ଗୁଡ଼, ପାନମଧୁରୀ, ତେଜପତ୍ର, ଲୁଣ ଆଉ କୋରା ନଡ଼ିଆ, ଖଣ୍ଡ ଖଣ୍ଡ ନଡ଼ିଆ, କାଜୁ କିସମିସ୍, ଆଉ ଯାହା ବି ପକାଇ ପାରିବେ, ବାଦାମ ବଗେରା। କିନ୍ତୁ ମୁଁ ଏତିକି ପକାଇ ବନେଇ ନେଇଛି। ବହୁତ ହି ଟେଷ୍ଟି ହେଇଛି। ଆଉ ଖାସ କରିକି ଏ ପିଠାଟା ମୁଁ ମୋ ବୋଉ ପାଖରୁ ଶିଖିଥିଲି। ମୋ ବୋଉ ତ ନାହିଁ। I miss you ବୋଉ। ବୋଉର ସତ କଥା, ପିଠାପଣା ସବୁ କିଛି ମୁଁ ମିସ୍ କରୁଛି। ତ ବୋଉର। ହାତ ରନ୍ଧା ଖାଇବା ସବୁଠୁ ଅଲଗା, ସବୁଠୁ ନିଆରା କହିବାକୁ ଗଲେ। ତ ମୁଁ ଏଇଟା ବନେଇଛି, ଗୋଟେ ଚାରିଟା ପିସ୍ କରିଛି। ଫାଷ୍ଟ ମୋ ପୁଅକୁ ଦେବି, ଗୋଟେ ପ୍ଲେଟ୍ରେ ରଖୁଛି। ଇଆ ହେଉଛି ଆମର ଆଜିର ବ୍ରେକଫାଷ୍ଟ। କେମିତି ଲାଗିଲା କହିବେ, ନିହାତି କମେଣ୍ଟରେ ଜଣେଇବେ। ପୋଡ଼ ପିଠା ମୁଁ ନନଷ୍ଟିକ୍ ପ୍ୟାନ୍ରେ ବନେଇଛି କଦଳୀ ପତ୍ର ଦେଇ, ଆଉ ଗାଁରେ ଚୁଲିରେ ବନିବ। ବିଲିଭ୍ ମି, ବହୁତ ହି ଟେଷ୍ଟି ହେଇଛି। ହଁ, ଆ ଦେହରେ ମୁଁ କଳା ମରିଚ ପାଉଡ଼ର 1ରୁ 1.5 ଚାମଚ ମାନେ କୁଟିକି ଦେଇଛି। କଳା ମରିଚ ଆଉ ଇଲାଇଚିର ପାଉଡ଼ର, 2ରୁ 4 ଇଲାଇଚି, ତା ସାଙ୍ଗରେ ଅଦା। ବହୁତ ହି ଟେଷ୍ଟି। ଥରେ ଏଇଭଳି ଭାବରେ ଘରେ ବନାନ୍ତୁ, ଖାଆନ୍ତୁ, ଶୀତ ଦିନର ମଜା ଉଠାନ୍ତୁ। ଆମର ତ ଫେବୃଆରୀ ପର୍ଯ୍ୟନ୍ତ ପୁରା ଗାଢ଼ା ଥଣ୍ଡା ରହିବ। ଧୀରେ ଧୀରେ ମାର୍ଚ୍ଚ ପରେ ଧୀରେ ଧୀରେ ଶୀତ ଛାଡ଼ିବ। ଶୀତ ଛାଡ଼ୁ ଛାଡ଼ୁ ଅପ୍ରିଲ ଲାଷ୍ଟ ଅମୃତସରରେ। ଭଲ ଲାଗୁଛି ବାବା? ହଁ। ଟେଷ୍ଟ ହେଇଛି? ହଁ। ମିଠା ହେଇଛି ନା ନାଇଁ? ହଁ, ହେଇଛି। ପୋଡ଼ ପିଠାରେ ମିଠା ନହେଲେ ଭଲ ଲାଗିବନି। ଭଲ ଲାଗୁଛି ନା? ସଫ୍ଟ ଅଛି ନା? ହଁ। ଠିକ୍ ଅଛି। ଭଲ ଲାଗୁଛି ନା? ହଁ। ଖାଇନେ, ଆମେ ବି ଯାଉଛୁ ଖାଇବୁ।